ତାର ପଣିକିଆ ପରି ମୁହଁରେ ମୁଖସ୍ଥ ସାତ ଦିନର ପ୍ରେମ ଦିବସ ତାର ପଣିକିଆ ପରି ମୁହଁରେ ମୁଖସ୍ଥ ସାତ ଦିନର ପ୍ରେମ ଦିବସ ମୁଁ ସାତ ଜନ୍ମ ଯାଏଁ ତାର ହେବାକୁ କରୁଥାଏ ସୋମବାର ଆଉ ଜାଗର ଉପବାସ। ପ୍ରେମ ବିନା କାହିଁ ବା ଜୀବନ, ଜୀବନ ଯେଉଁଠି ପ୍ରେମ ସେଇଠି। ଅନେକ ନିରବତାକୁ ପଛରେ ପକାଇ ପ୍ରେମ ଏବେ ବରାବର ଗୌରୀ ସାହୁଙ୍କ କବିତାରେ ଜୀବନକୁ ରଙ୍ଗୀନ କରୁଛି। ପ୍ରେମ ରଙ୍ଗରେ ସମସ୍ତଙ୍କ ଜୀବନ ରଙ୍ଗୀନ ହଉ ସେଇ କାମନାରେ ଚାଲନ୍ତୁ ଆଜି ପ୍ରେମର ପୁଲ କରି ଶୁଣିବା କବୟିତ୍ରୀ ଗୌରୀ ସାହୁଙ୍କ ପାଖରୁ ପ୍ରେମ କଥା। ତାଙ୍କ ପ୍ରେମ କବିତାରେ ଫେବୃଆରୀକୁ ମତୁଆଲା କରିବା। କବିତାର ଶୀର୍ଷକ ସେ ଜାଣେ ନା, ସେ କ'ଣ ଜାଣେ, ମୁଁ ଏବେ ବି ତା ପ୍ରେମକୁ ମୋ ଆଖିରେ କଜଳ କରି ପିନ୍ଧିଛି, ତା କଥା ସବୁକୁ ବେଣୀରେ ରିବନ କରି ବାନ୍ଧିଛି, ତା ଦେହର ବାସ୍ନାକୁ ମୋ ଦେହରେ ଅତର କରି ଢାଳିଛି। ସେ ଜାଣେ ନା, ସେ ଗୋଟେ ବୁଦ୍ଧୁ। ସେ ଜାଣେ ନା ମୋର କେତେ କେତେ ରାତି ତା ଭାବନାରେ କଡ଼ଲେ ଉଠାଏ, ମୁଁ ଫିଥର ପୁନେଇର ଜହ୍ନରେ ତା ଛବି ଆଙ୍କୁ ଥାଏ। ସେ ଏକଥା ବି ଜାଣେ ନା, ତା ପ୍ରିୟ ଫୁଲମାନଙ୍କୁ ମୋ ଅଗଣାରେ ମୁଁ ପ୍ରେମ ଛିଞ୍ଚି ପାଳୁଥାଏ। କେବେ କେବେ ସେ ନାଲି ଗୋଲାପକୁ ମୁଁ ତା ଓଠ ଭାବି ଛୁଏଁ, ପୁଣି ସେ ନାଲି ଗୋଲାପର ରଙ୍ଗ ଭଳି ମୋ ମୁହଁ ଅବିକଳ ଦିଶେ, ଆଉ ମୁଁ ଲାଜ ଲାଜ ହୁଏ। ତାର ପଣିକିଆ ପରି ମୁହଁରେ ମୁଖସ୍ଥ ସାତ ଦିନର ପ୍ରେମ ଦିବସ ତାର ପଣିକିଆ ପରି ମୁହଁରେ ମୁଖସ୍ଥ ସାତ ଦିନର ପ୍ରେମ ଦିବସ ମୁଁ ସାତ ଜନ୍ମ ଯାଏଁ ତାର ହେବାକୁ କରୁଥାଏ ସୋମବାର ଆଉ ଜାଗର ଉପବାସ। କେଜାଣି ପ୍ରେମ କହିଲେ ସେ କ'ଣ ବୁଝେ, ବୋଧ ହୁଏ ଏଇ ହ୍ୱାଟ୍ସଆପ୍ରେ ଉଡ଼ୁଥିବା ମିନିଟ୍କୁ ଶହେରୁ ଉର୍ଦ୍ଧ୍ୱ ନାଲି ରଙ୍ଗର ହୃଦୟ, କିମ୍ବା ମୋତେ ଟ୍ୟାଗ୍ କରୁଥିବା ସ୍ନାପ୍ ଷ୍ଟୋରି, କି ସେୟାର କରୁଥିବା ଇନଷ୍ଟାଗ୍ରାମ ସାଇରେ, ମୁଁ ବି କହିପାରିଲି ପ୍ରେମ ସେ କେବେ ଛୁଇଁନଥିବା ଏକ ଭୂଗୋଳ ବହି। ପ୍ରେମ ଗୋଟେ ଛଳ ଛଳ ନଈ, ପ୍ରେମ ସରସିରେ ନୀଳ କହି, ପୁଣି ପ୍ରେମ ମୋ ଦିଅଙ୍କ ପାଖେ କେଇ ମୁଠା ପ୍ରାର୍ଥନା ତା ପାଇଁ, ପ୍ରେମ ମୋ ପ୍ରିୟ ମାନସାଙ୍କ ଯେଉଁଠି ସୂତ୍ର ସବୁକୁ ପାଣି କରି ଘୋଷି ସୁଦ୍ଧା ଭୁଲ ହୁଏ ଅଙ୍କ, ଯେଉଁଠି ସୂତ୍ର ସବୁକୁ ପାଣି କରି ଘୋଷି ସୁଦ୍ଧା ଭୁଲ ହୁଏ ଅଙ୍କ। ସେ ଜାଣିନଥିବା ବେଳେ ଆପଣ ପ୍ରେମ କବିତା ଲେଖୁଛନ୍ତି, ଆଉ ସେ କବିତାରେ କେବଳ ପ୍ରେମ ପ୍ରେମ ବାସୁଛି, ଆଉ ସେ ବାସ୍ନାରେ ଆଜି ସମସ୍ତେ ବାସ୍ନାୟିତ। ତେବେ ପ୍ରେମ ମରି ମରି ଆସୁଥିବା ପୃଥିବୀରେ ପ୍ରେମ କବିତା ଲେଖି ଆପଣ କେମିତି ଅନୁଭବ କରନ୍ତି? ପ୍ରେମ ବିନା ପୃଥିବୀର ପରିକଳ୍ପନା ଅସମ୍ଭବ। ପ୍ରେମ ଅଛି ବୋଲି ଦୁନିଆ ଦୃଷ୍ଟି ରହିଛି, ଆମମାନେ ଅଛନ୍ତି, ଆଉ ମୁଁ ଭାବେ ମୁଁ କବିତା ଲେଖିବା ମାଧ୍ୟମରେ କୋଉଠି ନା କୋଉଠି ପ୍ରେମର ବାସ୍ନା ଟିକେ ମହକେଇ ପାରେ, ଯାହାଫଳରେ ଗୋଟେ ଭାରି ମନ ହାଲୁକା ହୁଏ କବିତାରେ, ପ୍ରେମ କବିତାରେ ଶୁଣିଲେ। ତ କୋଉଠି ନା କୋଉଠି ମୁଁ ଭାବେ ପ୍ରେମ କବିତା ମାଧ୍ୟମରେ ମୁଁ ଚେଷ୍ଟା କରେ ପ୍ରେମର ବାସ୍ନା ଟିକେ ମହକେଇବାକୁ। ଅତି ଚମତ୍କାର, ଏମିତି ପ୍ରେମର ବାସ୍ନା ଆପଣ ନିଜ କଲମ ମନରେ ସବୁବେଳେ ଅନ୍ୟମାନଙ୍କୁ ଭେଟି ଦିଅନ୍ତୁ, ଆଉ ପୃଥିବୀଟା ପ୍ରେମ ପ୍ରେମ ବାସୁ, ଏଇ କାମନାରେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଧନ୍ୟବାଦ।